ଦିନେ ହଂସଟିଏ ତଳ ଆଡ଼କୁ ବେକ ମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଇ ତାକୁ ଦେଖି ପଚାରିଲା, ହଂସ, ମୋତେ କହିଲୁ, ଏ ନଈର ପାଣି ହେମାଳ ହୋଇଗଲେ ତୁ କୁଆଡ଼େ ଉଡ଼ି ଯାଉ? ହଂସ କହିଲା, ସେ କଥା ଜାଣି ତୋର ଲାଭ କ'ଣ? ବାଳିଆ କହିଲା, ଶୀତ ଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଶ୍ୱାସ ନେବା କି କଷ୍ଟ। ହଂସ କହିଲା, ମୁଁ ଉଷୁମ ପଡ଼ିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମୋତେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହେବ। ହଂସ ଓ ବାଳିଆ କଥାବାର୍ତ୍ତା ହେବା ବେଳେ କଙ୍କଡ଼ାଟାଏ ଏ କଥା ଶୁଣିଲା। ସେ କହିଲା, ମୋତେ ବି ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ପଡ଼ିବା। କେଉଁଦିନ ଯିବା ମୁଁ ପରେ ଜଣେଇବି। ବିଚରା ହଂସ ଭାବିଥାଏ, ସେ ନିଜେ ଯେମିତି ପହଁରେ ଓ ଉଡ଼ିପାରେ, ବାଳିଆ ଓ କଙ୍କଡ଼ା ବି ସେମିତି ପାରୁଥିବେ। କିଛି ଦିନ ଅନ୍ତେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ କାଲି ବାହାରି ପଡ଼ିବା ଆମେ। ବାଳିଆ ଯାଇ ଏ କଥା କଙ୍କଡ଼ାକୁ କହିଲା। କଙ୍କଡ଼ା ଟିକେ ଚିନ୍ତା କରି କହିଲା, ଯିବା ଯେ ବାଟରେ ଯଦି କିଛି ଖାଇବାକୁ ନ ମିଳେ କ'ଣ କରିବା? ଚାଲ ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗାରେ ପହଞ୍ଚିଲା ଯାଏ ଆମର ଆଉ ଖାଇବା ଚିନ୍ତା ନଥିବ। ବାଳିଆ କହିଲା, ଭଲ କଥା ଯେ, ହେଲେ ଆମେ କେମିତି ଆହାର ବୋହିକି ନେବା? କଙ୍କଡ଼ା କହିଲା, ଗୋଟିଏ ଛୋଟ ଜାଗାରେ ଛୋଟ ଗୋଛାରେ ଆହାର ବାନ୍ଧି ନେଇଯିବା। ଦଉଡ଼ିରେ ତାକୁ ଆମ ଦେହରେ ଯୋଚି ନେଇପାରିବା। ହଂସକୁ କହିଲେ ସେ ଆମକୁ ସାହାଯ୍ୟ କରିବ। ବାଳିଆ ଓ କଙ୍କଡ଼ା ଥୋଡ଼ାଏ ଆହାର ଯୋଗାଡ଼ କରି ବଡ଼ ଗୋଛାଟିଏ କଲେ। ଘାସ ଆଣି 3ଟି ଲମ୍ବା ଦଉଡ଼ି ଗଳିଲେ। ତହିଁ ଆର ଦିନ ହଂସ ପହଞ୍ଚି କହିଲା, ଆମେ 2 ଜଣ ସଜବାଜ ହୋଇ ତ ଚାଲ ଯିବା। ମୁଁ ବାହାରିଲି। ସେମାନେ କହିଲେ, ସବୁ ପ୍ରସ୍ତୁତ, ଖାଲି ଏଇ ଆହାର ଗୋଛାଟି ବୋହି ନେବା ପାଇଁ ଟିକେ ସାହାଯ୍ୟ କର। ଆମ 3 ଜଣଙ୍କ ଦେହରେ ୟାକୁ ଯୋଚି ଦେବା। ହଂସ କହିଲା, ଠିକ୍ ଅଛି, ମୋ ଗୋଡ଼ରେ ଦଉଡ଼ିଟାଏ ବାନ୍ଧି ନିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟି ହଂସ ଗୋଡ଼ରେ କଷି କରି ବାନ୍ଧିଦେଲା। ଦ୍ୱିତୀୟ ଦଉଡ଼ିଟି ନିଜ ବୁଢ଼ା ଗୋଡ଼ରେ କାମୁଡ଼ି ଧରିଲା। ଆଉ ତୃତୀୟ ଦଉଡ଼ିଟି ବାଳିଆ ଆପଣା ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକିନା ଉପରକୁ ଉଡ଼ିଗଲା। କପାଳ ମନ୍ଦ, ଘାସ ଦଉଡ଼ି ଛିଡ଼ିଗଲା। ବାଳିଆ ଓ କଙ୍କଡ଼ା ଗବ୍ ଗାବ୍ ହୋଇ ପାଣିରେ ପଡ଼ି ଆହାର ଗୋଛା ଯେଉଁଠି ଥିଲା ପୁଣି ସେଇଠି ପଡ଼ିଗଲା। ଏଥିରେ ଦୋଷ କାହାର? ହଂସର, କଙ୍କଡ଼ାର ନା ବାଳିଆର? ଏ କଥା ଦେଖି ନଈର ବେଙ୍ଗମାନେ ଯାହା ହସି ହସି ଗଡ଼ିଗଲେ।